ସରକାର ଶିକ୍ଷାର ବିକାଶ ପାଇଁ କରୁଛନ୍ତି ଅନେକ ଯୋଜନା, ହେଲେ ସେସବୁ ଯୋଜନା ଯେମିତି କାଗଜ କଲମରେ ସୀମିତ ହୋଇ ରହିଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟନ୍ତଗିରି ଆଦର୍ଶ ବିଦ୍ୟାଳୟରେ। ବିଦ୍ୟାଳୟଟି 5 ବର୍ଷ ହେବ ସ୍ଥାପିତ ହୋଇଥିଲେ ମଧ୍ୟ ସ୍କୁଲର ଅବସ୍ଥା କହିଲେ ନ ସରେ। ଦେଖନ୍ତୁ ରିପୋର୍ଟ। ନାହିଁ ନାହିଁରେ ଚାଲିଛି ଜୟନ୍ତଗିରି ଆଦର୍ଶ ବିଦ୍ୟାଳୟ। ଏଠି ପାଠ ପଢ଼ିବାକୁ ନାହାନ୍ତି ଶିକ୍ଷକ, ଆଗକୁ 10ମ ଶ୍ରେଣୀ ପରୀକ୍ଷା, କେମିତି ପଢ଼ିବେ ଛାତ୍ରଛାତ୍ରୀ। କଭି କଭି ହମେ ଓଡ଼ିଆ କ୍ଲାସ ବି ନହିଁ ହୋ ପାତା ହେ। ଅଭି ତକ ହମାରେ ଓଡ଼ିଆ ମେଁ ବହୁତ କମ ଚାପ୍ଟର କମ୍ପ୍ଲିଟ ହୁଆ ହେ, ଜିତନା ହମାରେ ହୋନା ଚାହିଏ ଥା ଉସସେ ବହୁତ କମ ହୁଆ ହେ। ତୋ ଓଡ଼ିଆ ମେଁ ବହୁତ ପ୍ରୋବ୍ଲେମ ହୋ ରହା ହେ। ହମ ଜେସେ ହିନ୍ଦୀ ଷ୍ଟୁଡେଣ୍ଟସ କୋ ତୋ ଔର ପ୍ରୋବ୍ଲେମ ହୋଗା। ଅବ ତୋ ବୋର୍ଡ ଏକ୍ଜାମ ମେଁ ହମ ନହିଁ ବୋଲେଙ୍ଗେ ନା, ଏକ୍ସକ୍ୟୁଜ ୟେ ନହିଁ ଦେ ପାଏଙ୍ଗେ କି ଟିଚର୍ସ କା ଏବିଲିଟି କମ ଥା। ଉସେ ଲିଏ ଅଗର ଟିଚର୍ସ ଅଗର ଇନକେ ଜଗହ ପେ ଟିଚର୍ସ ଆରେଞ୍ଜମେଣ୍ଟ ହୋ ଜାତେ ଅଭି 2 ମହିନେ କେ ଲିଏ ତୋ ହମାରେ ଲିଏ ଅଚ୍ଛା ହୋତା। ସରକାର ଶିକ୍ଷାର ବିକାଶ ପାଇଁ କରୁଛନ୍ତି ଅନେକ ଯୋଜନା, ହେଲେ ସେସବୁ ଯୋଜନା ଯେମିତି କାଗଜ କଲମରେ ସୀମିତ ହୋଇ ରହିଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟନ୍ତଗିରି ଆଦର୍ଶ ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି 5 ବର୍ଷ ହେବ ସ୍ଥାପିତ ହୋଇଥିଲେ ମଧ୍ୟ ସ୍କୁଲର ଅବସ୍ଥା କହିଲେ ନ ସରେ। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଥିବା ଯୋଗୁଁ ପିଲାମାନଙ୍କୁ ପାଠପଢ଼ାରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ସ୍କୁଲରେ ପିଜିଟି ଶିକ୍ଷକ 2 ଜଣ ନଥିବା ବେଳେ ଇଂରାଜୀ ଶିକ୍ଷକ ମଧ୍ୟ ନାହାନ୍ତି। ଜଣେ ଇଂରାଜୀ ଶିକ୍ଷକ ପ୍ରିନ୍ସିପାଲର ଦାୟିତ୍ୱ ତୁଲେଇ ଆସୁଛନ୍ତି। ସେପଟେ 20 କିଲୋମିଟର ଦୂରରୁ ଜୟପୁର ଦେଇ ଛାତ୍ରଛାତ୍ରୀମାନେ ଆସୁଥିବା ସମୟରେ ଯିବା ଆସିବା ପାଇଁ କୌଣସି ଗାଡ଼ିର ସୁବିଧା ମଧ୍ୟ ନାହିଁ। ଆମ ସ୍କୁଲ ଭଲ ଅଛି, କିନ୍ତୁ ବହୁତ ପ୍ରୋବ୍ଲେମ ମଧ୍ୟ ଅଛି। ଆମର ସ୍କୁଲରେ ଟିଚରଙ୍କ ବହୁତ ସର୍ଟେଜ୍ ଅଛି, ଯାହାଦ୍ୱାରା ଆମର ଇଂଲିଶ ଟିଚର ଯିଏକି ପ୍ରିନ୍ସିପାଲ ଇନଚାର୍ଜ ଅଛନ୍ତି, ସେ ବହୁତ ଅଫିସିଆଲ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ତେଣୁ ଆମର ଇଂଲିଶର କୋର୍ସ ମଧ୍ୟ କମ୍ପ୍ଲିଟ ହୋଇପାରୁନି, ତେଣୁ ଆମକୁ ବହୁତ ଅସୁବିଧା ଅଛି। ନେକ୍ସଟ ଆମର ବୋର୍ଡ ଏକ୍ଜାମ୍ ଆସୁଛି, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପାଉଛୁ। ସ୍କୁଲର ପାଠପଢ଼ା ବହୁତ ଭଲ, ମାନେ ସବୁ ଟିଚର ଭଲ ପଢ଼ାଉଛନ୍ତି, ଆଉ ପିଲା ବି ପାରୁଛନ୍ତି, ବହୁତ ପିଲା ଡେଭଲପ ବି କରୁଛନ୍ତି। ସ୍କୁଲରେ ସବୁ ଟିଚର ଅଛନ୍ତି? ନାଇଁ, ଟିଚର ମାନଙ୍କ ସର୍ଟେଜ ଅଛି। କେଉଁ କେଉଁ ଟିଚର ନାହାନ୍ତି? ପିଜିଟି ଟିଚର ସର୍ଟେଜ ଅଛନ୍ତି, ଆଉ ଆଉ ଏକ୍ସଟ୍ରା କୋ କରିକୁଲର ପିଅନ ର ସର୍ଟେଜ ବି ଅଛନ୍ତି। ମିଡିୟମ ସମସ୍ତ ଭଲ ଦିଆ ହଉଛି? ହଁ, ଠିକ ଠାକ ଅଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆଗକୁ 10ମ ଶ୍ରେଣୀ ପରୀକ୍ଷା ରହିଥିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଯୋଗୁଁ ନିରୀହ ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ବେଳେ କିଭଳି 10ମ ଶ୍ରେଣୀ ପରୀକ୍ଷା ଦେବେ ତାହାକୁ ନେଇ ଚିନ୍ତାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ନିହାତି, କାହିଁକିନା ଆମେ ଦେଖୁଛୁ ପିଲାମାନେ ବହୁତ ଦୂରରୁ ଆସୁଛନ୍ତି, ଜୟପୁର ଖାଲି ନାହିଁ, ଜୟପୁରର ଆହୁରି ଭିତର ଇଣ୍ଟେରିୟର ଏରିଆରୁ ବି ଆସୁଛନ୍ତି, ତ ଏ ପ୍ରୋବ୍ଲେମ ଗୋଟେ କମନ୍ ପ୍ରୋବ୍ଲେମ ହେଇ ଆରମ୍ଭରୁ ରହିଛି, ତ ସେଥିଲାଗି କାଳେ ଆକ୍ସିଡେଣ୍ଟ ନ ହୋଇଯାଉ ରାସ୍ତାରେ କି କୌଣସି ଦୁର୍ଘଟଣା ନ ହେଉ, ମୁଁ ମୋର ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦେଇଛି, ଯେଉଁମାନେ କି ୱିକ୍ରେ ପ୍ରତିଦିନ ସେମାନେ ପିଲାମାନଙ୍କୁ ବସ୍ ଷ୍ଟପ୍ରେ ଜଗୁଛନ୍ତି, ଆଉ ଯେମିତି ସୁରକ୍ଷିତ ଭାବରେ ସେମାନେ ଘରକୁ ଯାଇପାରିବେ ସେ ଷ୍ଟେପ୍ ଆମ ସ୍କୁଲ ତରଫରୁ ନିଆଯାଇଛି। କିନ୍ତୁ ମୁଖ୍ୟ ଯେଉଁ ରହୁଛି ପ୍ରୋବ୍ଲେମ ରହୁଛି, ଯେଉଁଟାକି ପିଲା ସ୍କୁଲରେ ପ୍ରୋବ୍ଲେମ ତ ଅଛି, ଆମର ଟିଚର ମାନେ ନାହାନ୍ତି, ପିଜିଟି ଟିଚର 2 ଜଣ ନାହାନ୍ତି, ଯିଏକି ଫିଜିକ୍ସ ଆଉ କେମିଷ୍ଟ୍ରି ଆମର ଏବେ +2 ନୂଆ ଖୋଲିଛି, କିନ୍ତୁ ଯେଉଁଟାକି ମେଜର ସବଜେକ୍ଟ ଦୁଇଟା ରହୁଛି, ସେଟାକୁ ଅଲଗା ଟିଚରକୁ ବି ମୁଁ ଦେଇପାରୁନି ରେସ୍ପନ୍ସିବିଲିଟି। ତା ସହିତ ଟିଜିଟି ଇଂଲିଶ ବି ନାହାନ୍ତି, ମୁଁ ଜଣେ ଇଂଲିଶ ଟିଚର ସ୍କୁଲରେ, ତା ସହିତ ମୁଁ ଚାର୍ଜରେ ବି ଅଛି, ଯେଉଁଟାକି ଓଭରବର୍ଡେନ୍ ହେଉଛି ମୋ ଉପରେ। ନିହାତି ମୁଁ ବାଲାନ୍ସ କରି ମାନେ ଆଗ ଦଉଛି ପ୍ରାଥମିକତା ପାଠପଢ଼ାକୁ, କାହିଁକିନା ମୁଁ ଆଡମିନିଷ୍ଟ୍ରେସନଟାକୁ କୌଣସି ୱେରେ ବି ତାକୁ କରୁଛି, ମୋ ଟିଚର ମାନେ ଯିଏ ବି ଅଛନ୍ତି କୋପରେଟ୍ କରୁଛନ୍ତି, କିନ୍ତୁ ପାଠପଢ଼ା ଯେହେତୁ ଜାଣୁଛି ଆମର ଆର ବର୍ଷ ଯେମିତି ପିଲାଙ୍କର 68% ରେଜଲ୍ଟ ହେଲା 10th, ଏଥରକ ଆମେ ଚାହୁଁଛୁ 100% ରେଜଲ୍ଟ କରିବା ପାଇଁ, ତ ରିସେଣ୍ଟଲି ଗୋଟେ 1 ମନ୍ଥ ହେଇଗଲାଣି ଆମେ ରେମେଡ଼ିଆଲ କ୍ଲାସ ବି ଆରମ୍ଭ। ଯଦି ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନିଅନ୍ତେ ତେବେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।